ନମସ୍କାର ଶ୍ରୋତା ବନ୍ଧୁ, ଆଜିର କାହାଣୀ ନିଦରୁ କିଏ ଉଠାଇଲା। ଜଣେ ବ୍ୟକ୍ତିଙ୍କ ଗୋଟିଏ ଅଭ୍ୟାସ ଥିଲା ଯେ ଶୋଇବାକୁ ଯିବା ପୂର୍ବରୁ ସେ ପ୍ରାର୍ଥନା କରୁଥିଲେ। ପିଲାଟି ଦିନରୁ ଏ ଅଭ୍ୟାସରେ କେବେ ବି ବ୍ୟତିକ୍ରମ ହେଉନଥିଲା। କିନ୍ତୁ ଦିନେ ଖୁବ୍ ପରିଶ୍ରମ କଲା ପରେ କ୍ଳାନ୍ତ ହୋଇ ସେ ଯେତେବେଳେ ଶୋଇବାକୁ ଗଲେ, ଏମିତି ନିଦ ମାଡ଼ି ଆସିଲା ଯେ ସେ ପ୍ରାର୍ଥନା କରିବାକୁ ଭୁଲିଗଲେ। ପରଦିନ ପାହାନ୍ତିଆରେ ଅଚାନକ ତାଙ୍କ ନିଦ ଭାଙ୍ଗିଗଲା। ତାଙ୍କୁ ଲାଗିଲା ଯେମିତି କେହି ଜଣେ ତାଙ୍କୁ ହଲାଇ ନିଦରୁ ଉଠାଇ ଦେଲା। ସଙ୍ଗେ ସଙ୍ଗେ ତାଙ୍କର ମନେ ପଡ଼ିଗଲା ଯେ ସେ ପ୍ରାର୍ଥନା କରିବାକୁ ଭୁଲି ଯାଇଛନ୍ତି। ସେ ଏତେ ମ୍ରିୟମାଣ ହୋଇ ପଡ଼ିଲେ ଯେ ଦିନସାରା ତାଙ୍କୁ କିଛି ଭଲ ଲାଗିଲା ନାହିଁ। ସେ ଈଶ୍ୱରଙ୍କୁ କ୍ଷମା ମାଗିବା ସହ ମୁହଁ ଶୁଖେଇ ରହିଲେ। ଏ କଥା ତାଙ୍କ ଗୁରୁ ଜାଣିଲେ। ସେ ସେହି ବ୍ୟକ୍ତିଙ୍କୁ ପଚାରିଲେ, ତୁମେ ଜାଣିଛ କି ତୁମକୁ ନିଦରୁ କିଏ ଉଠାଇଲା? ଭଦ୍ରଲୋକ କହିଲେ, ମୁଁ ଭାବୁଛି କୌଣସି ଭଗବାନଙ୍କ ଦୂତ ମୋତେ ଏଭଳି ଉଠାଇ ଦେଲେ। କିନ୍ତୁ ଗୁରୁ ହସିଲେ ଓ କହିଲେ, ନା, ତୁମକୁ ନିଦରୁ ଉଠାଇଲା ଶୈତାନ। ତୁମେ ବିସ୍ମିତ ହେଉଥିବ ଯେ ଶୈତାନ ତୁମକୁ ନିଦରୁ ଉଠାଇ ପ୍ରାର୍ଥନା କରିବା କଥା ମନେ ପକାଇଲା କାହିଁକି? ଶୈତାନ ତ ପ୍ରାର୍ଥନା କରୁଥିବା ଲୋକକୁ ଶୁଆଇ ଦେବା କଥା, ତା ନୁହେଁ। ଶୈତାନର ଉଦ୍ଦେଶ୍ୟ ହେଲା ତୁମକୁ ଅନୁତାପର ନିଆଁରେ ଜଳାଇ କଷ୍ଟ ଦେବା। ତୁମେ ଦିନଯାକ ଯାହା କରିଛ ତାହା ପ୍ରଭୁଙ୍କ ପ୍ରାର୍ଥନା ସଦୃଶ। ତେଣୁ ଥରେ ପ୍ରାର୍ଥନା କରିବାକୁ ଭୁଲିଗଲେ ବ୍ୟସ୍ତ ହୁଅ ନା। ଧନ୍ୟବାଦ।